ମୋର ଗୋଟେ ଝିଅ ଜନ୍ମ ହେଇଥିଲା, 2 ମାସ ହେଇଥିଲା ଆଜ୍ଞା। ଆଉ ମେଡ଼ିକାଲ ବି ନେଇଥିଲୁ, ସିରିୟସ୍ ହେଇଥିଲା, ଡକ୍ଟର କହିଲେ ନିମୋନିଆ ହେଇଥିଲା, ଆଉ ଆମେ ଜାଣିନୁ ଆଜ୍ଞା ମରିଗଲା। ନିୟନ୍ତ୍ରଣରେ ନାହିଁ ନିମୋନିଆ, ସାରା ବିଶ୍ୱକୁ ଡରାଉଛି ଏ ରୋଗ। ଦେଶଠୁ ଅଧିକ ସଙ୍ଗୀନ ସ୍ଥିତିରେ ଓଡ଼ିଶା। ମାଲକାନଗିରିରେ ନିମୋନିଆ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛି ପ୍ରଶାସନ, ଖାସ୍ କରି ଅଣ୍ଡରାହାଲ, ଯୋଡ଼ାମ୍ବ, ପଣସପୁଟ ପରି ଗାଁରେ କାୟା ବିସ୍ତାର କରିଛି ରୋଗ। ସବୁ ଜାଣିବି ପ୍ରଶାସନ ଏହା ଉପରେ ରୋକ ଲଗାଇବାରେ ସଫଳ ହୋଇନି। ରାଜ୍ୟ ସରକାରଙ୍କ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାରର ଏକ ଟ୍ୱିଟ୍ ହିଁ ସ୍ପଷ୍ଟ କରୁଛି, ଏବେ ବି ରାଜ୍ୟରେ ନିମୋନିଆ ନିୟନ୍ତ୍ରଣରେ ନାହିଁ। ନିମୋନିଆ ହଉ, ଯେକୌଣସି ରୋଗ ହଉ, ସରକାର ବିଭିନ୍ନ ସ୍କିମ୍ରେ ବିଭିନ୍ନ ସମୟରେ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ସରକାରର ନିୟମ ବି ରହିଛି ଯେ ଅଧିକରୁ ଅଧିକ ସେମାନେ ଏବେ ଯେମିତି କରୋନା ସମୟରେ ମଧ୍ୟ ଯେଉଁମାନେ କରୋନାରେ ଏଫେକ୍ଟେଡ଼ ହେଉଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ନିମୋନିଆ ହେଉଛି, ତେଣୁ ଆମେ ସେ ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏ ଜିଲ୍ଲାରେ କେମିତି ନିମୋନିଆରୁ ଭଲ ହୋଇପାରିବେ, ମ୍ୟାଲେରିଆ ମୁକ୍ତ ଜିଲ୍ଲା ବି କେମିତି ହୋଇପାରିବ, ସେ ଉପରେ ମଧ୍ୟ ଗୁରୁତ୍ୱ ରହିଛି। ନିମୋନିଆରେ ସବୁଠୁ ଅଧିକ ପ୍ରଭାବିତ ଜିଲ୍ଲା ହେଉଛି ମାଲକାନଗିରି। ଜିଲ୍ଲାରେ ପ୍ରତି 3ଟି ଶିଶୁ ମୃତ୍ୟୁରୁ ଗୋଟିଏ କାରଣ ନିମୋନିଆ। ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାରେ ରାଜ୍ୟର ହାରଠୁ ଅଧିକ ନିମୋନିଆ ଜନିତ ମୃତ୍ୟୁହାର ରହିଛି। ତେବେ ଆଶ୍ୱସ୍ତିର କଥା ହେଉଛି 18 ଜିଲ୍ଲାରେ ମୃତ୍ୟୁହାର ଦେଶର ହାରଠୁ କମ୍ ରହିଛି। ସବୁଠୁ ଚିନ୍ତାଜନକ କଥା ହେଉଛି ବିଗତ 3 ବର୍ଷରେ ଓଡ଼ିଶାରେ ନିମୋନିଆ ମୃତ୍ୟୁହାର ସଂଖ୍ୟା ବଢ଼ିଛି। ଦେଶରେ ନିମୋନିଆ ମୃତ୍ୟୁରେ 6ଷ୍ଠ ସ୍ଥାନରେ ରହିଥିଲା ଓଡ଼ିଶା। 2017ରେ 12,769ରୁ ବଢ଼ି 2019-20ରେ ଏହି ସଂଖ୍ୟା 20,625ରେ ପହଞ୍ଚିଛି। ଭଦ୍ରକ, ବରଗଡ଼, ଯାଜପୁରରେ ମୋଟ ସଂଖ୍ୟାର 33% କେସ୍ ରହିଛି। ସେହିପରି ବରଗଡ଼, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ ଗଞ୍ଜାମରେ ମୋଟ ମାମଲାର 51.1% ମାମଲା ରହିଛି। WHOର ତଥ୍ୟ କହୁଛି 2017ରେ 5 ବର୍ଷରୁ କମ୍ ବୟସର ଶିଶୁଙ୍କ ମଧ୍ୟରେ 15% ଶିଶୁଙ୍କ ମୃତ୍ୟୁର କାରଣ ଥିଲା ନିମୋନିଆ। ସେହି ସମୟରେ ଭାରତରେ ଏହି ପ୍ରତିଶତ 43 ରହିଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା 63% ରହିଥିଲା। 2019-20ରେ ଓଡ଼ିଶାରେ ନିମୋନିଆ ମୃତ୍ୟୁହାର ଥିଲା ଦେଶର 8ମ ସ୍ଥାନରେ। ଦେଶରେ ନିମୋନିଆ ଜନିତ ମୃତ୍ୟୁ ସଂଖ୍ୟା 4.6% ଥିବାବେଳେ ରାଜ୍ୟରେ ଏହା ଥିଲା 7.7%। କେବଳ ଭାରତ କିମ୍ବା ଓଡ଼ିଶା ନୁହେଁ, ଆମେରିକା ପରି ବିକାଶଶୀଳ ଦେଶରେ ମଧ୍ୟ ବର୍ଷକୁ 60,000 ଜୀବନ ନିଏ ନିମୋନିଆ। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।